ସେପଟେ ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଉଭୟ ବିଜେପି ଏବଂ କଂଗ୍ରେସ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ବରଗଡ଼ରେ ବିଜେପି ଘଣ୍ଟିକିଆ ଚକାଜାମ କରିଥିବା ବେଳେ ଗାଈ ସିଲେଟରେ ବିଶାଳ କୃଷକ ସମାବେଶ କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। କିନ୍ତୁ ଏଭଳି ସମୟରେ ରାଜନୀତି କରିବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଇନ୍ଦ୍ର ବରିହା, ଜଗଦୀଶ ବୁଡ଼େକ, ଅକ୍ଷୟ ଦରିଆ ଆଉ ଏବେ ବୃନ୍ଦା ସାହୁ ସପ୍ତାହକ ଭିତରେ ବରଗଡ଼ ଜିଲ୍ଲାରେ ଜୀବନ ହାରିଲେଣି ଚାରିଜଣ ଚାଷୀ। ଏଭଳି ସଙ୍କଟଜନକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଇସିଲଟରେ ବିଶାଳ ଚାଷୀ ସମାବେଶ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି ବୋନସ ନାହିଁ, ଇନପୁଟ ସବସିଡି ନାହିଁ, ରାଜ୍ୟର ଫମ୍ଫା ପ୍ୟାକେଜ ଘୋଷଣା ଏବଂ କେନ୍ଦ୍ରର ବୀମା ସହାୟତା ଚାଷୀଙ୍କ ହତାଶା ଦୂର କରିପାରିନି। ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3,000 ଟଙ୍କାକୁ ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ସେପଟେ ଆତ୍ମହତ୍ୟା ଓ ଚାଷୀ ମାରଣ ନୀତି ପ୍ରତିବାଦରେ ବରଗଡ଼ରେ ଘଣ୍ଟିକିଆ ଚକାଜାମ ଆନ୍ଦୋଳନ କରିଛି ବିଜେପି। ଦଳର ସ୍ଥାନୀୟ ନେତା କହିଛନ୍ତି ବାରମ୍ବାର ଏ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା କରୁଥିଲେ ବି ଏହା ପଛରେ ଫସଲ କ୍ଷତିକୁ ମାନୁନାହାନ୍ତି ରାଜ୍ୟ ସରକାର। ଚାଷୀ ଏଠି ମରନ୍ତେ ନାହିଁ, ବିଷ ପିଅନ୍ତେ ନାହିଁ, ଦୌଡ଼ି ଲଗେଇ ମରନ୍ତେ ନାହିଁ, କାରଣ ଏ ପ୍ୟାକେଜ ଫମ୍ପା ପ୍ୟାକେଜ, ଏ ବୀମା ଯୋଜନା, ଚାଷୀ ବିରୋଧୀ ଯୋଜନା ଉଭୟ ବିଜେପି ସରକାରର ଏବଂ ବିଜେଡି ସରକାର। ପ୍ରଧାନମନ୍ତ୍ରୀଙ୍କର ଯଦି ଦକ ଅଛି, ବିଜେଡି ବିଜେପି ଦଳର ଯଦି ଦକ ଅଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତୁରନ୍ତ ବଢ଼ାନ୍ତୁ କ୍ୱିଣ୍ଟାଲ ପିଛା 3,000 ଟଙ୍କାକୁ ଦାବି କରୁଛୁ ଆମେ। ସରକାର ଏହାକୁ ତାମାନେ ଆପଣଙ୍କର କ୍ଷତିପୂରଣ ଦେବା କଥା, ଯେମିତି ମରୁଡ଼ିରେ ଯେମିତି କ୍ଷତିପୂରଣ ଦିଆଯାଏ ଏବଂ ଇନ୍ସୁରାନ୍ସ ଯେମିତି ମରୁଡ଼ି କିମ୍ବା ଅନ୍ୟରେ ତାମାନେ ଦିଆଯାଏ, ଠିକ ସେଭଳି ଭାବରେ ତାମାନେ ମରୁଡ଼ିରେ ତାମାନେ ମଧ୍ୟ ଘୋଷଣା କରିବା ଉଚିତ। ଏବଂ କିନ୍ତୁ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହେଁ, ଅଲଡ୍ୟାପ୍ ସେ ଚାଷୀମାନଙ୍କ ଉପରେ ଲଦି ଦେଉଛି ଯେ ଏଇଟା ପ୍ରେମଜନିତ ମୃତ୍ୟୁ ନା, ଆଉ କେତେବେଳେ କହୁଛି ପାରିବାରିକ କଳହରୁ ଆତ୍ମହତ୍ୟା କଲା, ଆଉ କେତେବେଳେ କହୁଛି ଯେ ମଦ ପିକିରି ଆତ୍ମହତ୍ୟା କଲା ବୋଲି। ନିଜ ହାତରେ ନିଜ ଫସଲକୁ ନିଆଁ ଲଗାଇ ଦେଉଛନ୍ତି ଚାଷୀ, ବିଷ ପିଇ ହାରୁଛନ୍ତି ଜୀବନ। ଏଭଳି ସମୟରେ ବିରୋଧୀ ରାଜନୀତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୃଷିମନ୍ତ୍ରୀ। ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କର ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି, ତାଙ୍କ ସମସ୍ୟାକୁ ଆଗ୍ରହ କରି ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି, ତେଣୁ ତାର ଉତ୍ତର ମୋ ପାଖରେ କିଛି ନାହିଁ। ଆଗକୁ ବିଜେପୁର ଉପନିର୍ବାଚନ, ବରଗଡ଼ ଜିଲ୍ଲାରେ ଲଗାତାର ଚାଷୀ ଆତ୍ମହତ୍ୟା ଘଟଣା ବିରୋଧୀଙ୍କୁ ପ୍ରସଙ୍ଗ ପାଇଁ ଯୋଗାଇଛି ବଡ଼ ଖୋରାକ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଟିଭି ନ୍ୟୁଜ୍।